हाय गाइस, आज आम जा सज खाई मैं फास्ट ब्लॉग चैनल ने आज आपको देखे केमी खाइबा सज आज जाऊ सज खाई आम अनिल टीराज या नाम मुझे टीराज ये हूँ डॉक्टर सियाणिया चिन्ह सज तो निहाती खाइबा जहाँ लगला रकराज आज चले चले मारदे एपर्त सज गच देखी ना ताल गच तुम चिन्ह रकराज तुम ताल गच चिन्ह चढ़े ना हूँ स्मृति रंजन स्मृति रंजन गच चढ़े बाउंश चढ़े एम चढ़ी पारे बाउंश फास्ट लास्ट मुझे अपडेट देवी तुमको केमती कौन गछ काटे खाइबा फास्ट लास्ट पूरा खाइबा ये तुमको देखेबी आम पिला सब सहयोग पिलारा सहयोग पूरा पिलारा को बेसी टी आकर बेस इच्छा नमस्कार बाबलो ट्रैक्टर बटम एटा कौन गोटे ना नुआ ना मार सज खाइल सज पड़ा फास्ट कांधि पड़गला फास्ट कांधि पड़गला खाली उपरू भाई ओह्ल खाइबा आरंभ हम परा तो स्टार्ट के ना सज कौज बुढ़ा हो ये ताठू बड़ विकल पूरा विकल सज खाए बोली पिलाटी आ ये तो ताठू बड़ विकल तम आशा मैं इतना अणाई ना मुझे खाई देखा देखा चैलेंज रहा तुम सब दिख खाला देखा से टोका बाहर तुम खाइब मेहबूबा ए पिलाटी परम विकल देख पूरा भिडी पक दाते
ଆଇ ଏ ନଥିଲେ, ଏ ବାବୁ ଆମର ନଥିଲେ, ପଖାଳ ଖାଇ ଯାଇଥିଲେ, ପଖାଳ ଖିଆ ପଟିଟା ପଖାଳ ଖାଇ ଯାଇଥିଲେ ଆମର ପିଟନ ଜାଣି ଚାଲିଛି ବ୍ଲକ ଚ୍ୟାଲେଞ୍ଜ ଚାଲିଛି ତମେ ଜାଣିପାରୁନ କି ପରମ ବିକଳ୍ପ ଦେଖନ୍ତୁ ଚାଲ କାତି ନାହିଁ ସେ କେମିତି କାଟୁଛି କି ଆଇଡିଆ କାତି ନାହିଁ ଭଲ କାଟୁଛ ଆଉ ତାଠୁ ଦେଖିକି କାଟିଲେଣି ଆମର ଟିଟନ ବେଡ଼ା ଗୋବିନ୍ଦାଇ ଦେଖ କେମିତି ଆମର ମାନେ ପୁରା ଏଡ଼େ ଅଙ୍କାଳିଆ ମାନେ କାତି ନାହିଁ ସେ କାଟି ପକେଇଲେଣି ଖାଇବ ବୋଲି ଗୁଡ଼ୁ ଦେଉଛନ୍ତି ମଉସାଙ୍କୁ ଦେଉଛନ୍ତି ସାହାଯ୍ୟ କରିକି ଦେଉଛନ୍ତି ମୋ କାନ୍ଧି ଗଛ ଚଢ଼ାର ଫାଷ୍ଟ କାନ୍ଧି ଆମର ଖାଇବେ ଅନିଲି କାଟୁଛନ୍ତି କାଟୁଛନ୍ତି ଦେଖିବା ତାଙ୍କ ଭିତରେ ମାଡ଼ ଲାଗିବ ଯିଏ ଖାଇପାରିଲା ଆଉ ଅନିଲ ଦେଲେ ଦାନ ପରମ ବିକଳ୍ପ ସାନ୍ତନ ଆସିଗଲେ ଆମର ସେ ବି ଭିଡ଼ିଓ ବୋଲି ଆସିଗଲେ ଭିଡ଼ିଓରେ ସବୁ ଅଛି କେମିତି କିଏ ହାଣିଲା କେମିତି କ'ଣ ହେଲା ତମେ ଇଚ୍ଛା କହିଲେ ହବ କି ବବୁଲାରେ ତ ପରମ ବହୁତ ସେଇଥିପାଇଁ ଗଛରେ ସେ ଚଢ଼ିଛି ମଉସାଙ୍କୁ ସାହାଯ୍ୟ କରିକି ଗଲେ ଭିଡ଼ିଓ କରିସାରିବ ଗଛରୁ ଏବେ ଆମର ବବୁଲା ଓହ୍ଲଉଛନ୍ତି ସବୁ ପରା ସରିଲାଣି ଖାଲି ଏକାଟେ କରିଦିଆ ହବ ସବୁ ସଜରା ସବୁ ଏକାଠିକି ଆଣିବା ପାଇଁ ଏକାଠି କରିବା ପାଇଁ ଆମ ସବୁ ଟିମ୍ ମାନଙ୍କୁ ଏକାଠି କରିବା ପାଇଁ ଆମକୁ ଅନୁରୋଧ କରାଯାଉଛି ମୁଁ ଗୋଟେ ଟେକି ନିଏ ମୁଁ ଗୋଟେ ନେଇଯାଉଛି ପିଲାମାନେ ମୁଁ ବେଶୀ ତ ଟେକି ପାରିବିନି ଗୋଟେ ନେଇଯାଏ ଆଉ ଗୋଟେ କାନ୍ଧି ନେଇଗଲେ ଛୁଆମାନେ ହେଲେ ଖାଇବେ ତ କାତିଟା ଆସୁବାର ଯେ କାଟିବ ଇଏ ତ ଅକାଳେ ସେ ତାର ସେ ଦାନ୍ତରେ କରିକି କାତି ନ ନାହିଁ ନା ସେ କୋରଡ ଇଏରେ କାଟିପକଉଛି ତାଠୁ ଦେଖିକି ନା ଆଉ ତାଙ୍କ ଦାନ୍ତ ସବୁ ଆଉ ସିଏ ଆମର ପ୍ରେମ ପାଗଳ ତାଙ୍କ ନାଁ ହେଉଛି ରାଜୁ ଦେଖିଦିଅ ମୁଁ ଜୁମ୍ କରିଦେଉଛି ଦେଖିଦିଅ ସେ ଆସୁଛନ୍ତି ସବୁତକ ସଜ ଆଣ ହାରି ଏଠିକି ଗୋଟେ ଜାଗାକୁ ଗୋଟେ ଜାଗାକୁ ସଜ ଆଣ ହାରି ସବୁ ଏ ରାଜୁ ଭାଇ ଟିକେ ସଜଟା ଗୋଟେ ଏକାଠି କରିଦିଅ ବବୁଲା ଚଢ଼ୁଛି ସେ ନା ଓହ୍ଲଉଛି
ବବୁ ଭାଇ ତାଙ୍କର ତଳକୁ ଏବେ ଓହ୍ଲଉଛନ୍ତି, ସେ ଓହ୍ଲେଇଲେ ଖାଇବା ଆରମ୍ଭ ହବ, କାତିରେ ତାପରେ ଆଣା ହବ। ତୁଷାର ପାଖେ ପାଖେ ଆସିଲେଣି ବବୁ ଭାଇ, ଆମର ଗଛ ତଳକୁ ପାରି ତ ସାରିଲେଣି, ଖାଲି ଖା ହବ। କାତିଟା କେଉଁଠି ବବୁ ଭାଇ ପକେଇଛ ଟିକେ ଛୁଆଙ୍କୁ କହିଦିଅ, ଛୁଆ ଖାଇବେ ବୋଲି ପୁରା ଅଙ୍କାଳ ହେଇଗଲେ। ଟୋଟାଲ କେତେ ସଜ ହେଲା, ଟୋଟାଲ କେତେ ସଜ ହେଲା ଏବେ ଦେଖିଦେବା। ଏତିକି ସଜ ପାଇବ କି ପାଇବନି, ମୋତେ ତ ଏକୁଟିଆ ପାଇବନି ଆଉ, ବଡ଼ ଅଙ୍କାଳିଆଟା ମୁଁ। ଆଉ କାହା କ'ଣ କହୁଥିଲି ମୁଁ, ଅଙ୍କାଳିଆ ବୋଲି ସାଲ ଛୁଆ। ଆ ଏପଟେ କାତିରେ ଆଣ, ଏପଟେ ଆଣ, ଆରେ ରାଜୁ ଏପଟେ କାତିରେ ଆଣ, ଏପଟେ ଖାଇବା। ଧୀରେ ଧୀରେ ରାଜୁ ହାଣେ, ସୋ କରିକି ହାଣେନି। ମୁଁ ଭିଡ଼ିଓ କରୁଛି ଯେ ଖାଇପାରିନି ଏପର୍ଯ୍ୟନ୍ତ ଗୋଟେ ବି, କି ଭିଡ଼ିଓ କରିବି ଯେ ଗୋଟେ ବି ଖାଇନି। ତମେ ଖାଇଲା ବେଳେ ଆଉ କ'ଣ ଥିବ ଯେ ମୋ ପାଇଁ ଖାଇବି? ରାଜୁ ମୋ ପାଇଁ ଗୋଟେ ଦେ, ମୁଁ ଖାଇଦେ। ଆରେ ଏଇଟା ମୁଁ ଖାଇବିନି ରାଜୁ, ଏଇଟା ଦିଅନି। ଇଏ ସଜ ଖିଆ ସରିଗଲା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସଜ ଟିକେ ବି ଖାଇନି। ସବୁ ସବୁ ଖାଇଲେ ମୁଁ କି ଭିଡ଼ିଓ କଲି ଯେ, ମାନେ ମୁଁ ବି ଏପର୍ଯ୍ୟନ୍ତ ସଜ ଟିକେ ଖାଇନି, ସମସ୍ତେ ଖାଇଛନ୍ତି ସଜ, ଖାଲି ମୁଁ ଏକୁଟିଆ ରହିଛି ସଜ ଖାଇନି। ଦିଅ ଦିଅ, ମୁଁ ଗୋଟେ ଖାଇଦିଏ, ମିଳିଗଲା ମୋର, ମୁଁ ଏବେ ଖାଇବି। ଏହାର ଟାଙ୍ଗୁରୁ ଏବେ ସିଏ ଖାଇବ ଗେଫି ପକାମ, ଆକୁ ଦେଖିନଥିଲି, ଇଏ ତ ଖାଇଲା ବେଳେ ଆକୁ ଦେଖିନଥିଲି, ଏ ବି ଦେଖିଦିଅ। ଆ ଇଏ ଆମର ଗଛ ଚଢ଼ିଛନ୍ତି କିନ୍ତୁ ଇଏ ଗୋଟେ ବି ଖାଇନାହାନ୍ତି, ପୁରା ମୁହଁ ଶୁଖେଇ ଦେଇଛନ୍ତି, କି ତାଙ୍କର ହସ ଫେସ୍ ତ ଲାଗିଛି ପୁରା ଇଙ୍ଗ ବାହା ହବ। ଗୋବିନ୍ଦ ଭାଇ, ଏ ଯେଉଁ ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ ଫେସ୍ ତ ପୁରା ଇଙ୍ଗ ଲାଗୁଛି ବାହା ଏବେ ଏବେ ସାବୁନ ଦୁଇ ଡଜନ ନେଇଯିବା ଆଉ। ହଁ ତାଙ୍କର ବି ଦେଖିଛ, ସିଏ ବି ଖାଉଛନ୍ତି ଏପାଳି, ଚଢ଼ିବାର ପୁରା ମହତ୍ତ୍ୱ ରହିଗଲା ତାଙ୍କର। ଉଲ୍ଟାପୁର ଲୋକ ଇଏ, ଉଲ୍ଟାପୁର ଲୋକ ଦୁଇ ଚାରିଟା ଖଣ୍ଡ କାଟିକିନା ଖାଇଦେଲି। ଦେବଦାସର ମାଇକ ନା ଅଛି ସଜ ଖାଇବ ଅଲଗା ପ୍ରକାର ମଜା ନା, ନା ଲୋକ ପାଉନାହାନ୍ତି ସଜ, ଆମ ଛୁଆ ପକାଉଛନ୍ତି ସଜ, ଖାଉନାହିଁ ପକାଉଛନ୍ତି। ପାଉନାହାନ୍ତି ତାକୁ ଦେଇଦିଅ।
ଆଉ ନାହିଁ ସରିଗଲା ଏବେ ଆସ ସନ୍ଧ୍ୟାବେଳେ ଆସ ଖାଇବ ଖୋଜ ଆଜି ପୁଣି ବାତ୍ୟା ହବ ମାନେ ପୁରା ପାଗ ହେଲାଣି ବର୍ଷା ବି ହେଲାଣି ହଉ କ'ଣ ଯାଅ ବାତ୍ୟାରେ ଆଜି କ'ଣ ହଉ ସନ୍ଧ୍ୟା ହବ ବାତ୍ୟାରେ ଆଜି ପାଟିଟା ହବ ବଢ଼ନି ଆଜି ଧୋଇହବା ରଖିଲାଜେ ଭଲ ଲାଗିଲା ଏବେ ଭେରି ହାପି ବହୁତ ଦିନ ହଉ ନେକ୍ସଟ ବ୍ଲକ ଆସିବ ପୁଣି ପାଞ୍ଚ ଛଅ ଦିନ ପରେ ନେକ୍ସଟ ବ୍ଲକ ଆସିବ ଆଉ ବର୍ଷା ହେଲା ଷ୍ଟାର୍ଟ ହେଇଗଲା ବାତ୍ୟା ଆମ ଆଡ଼େ ହେଲା ତମ ଆଡ଼େ ବାତ୍ୟା ହେଉଛି କି ନା ନାହିଁ ବାଏ ମୁହଁରେ ତ ଲାଗିଯାଇଛି ଆଉ କ'ଣ କରିବା ଖାଇଛି ଯେହେତୁ ବାଏ ବାଏ।